ଅଳିଆ ଗଦାରେ ହୁତୁହୁତୁ ହୋଇ ଜଳୁଛି ନିଆଁ। ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ନିକଟ ଆଲାମଚଣ୍ଡୀ ମନ୍ଦିର ପାଖରେ ଥିବା ଏକ କବାଡ଼ିଆ ଦୋକାନରେ ଭୀଷଣ ନିଆଁ ଲାଗି ବିଭିନ୍ନ ଆସବାବପତ୍ର ଜଳି ପଡ଼ି ପାଉଁଶ ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସେପଟେ ଅଗ୍ନିକାଣ୍ଡ ପରେ ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। କବାଡ଼ିଆ ଦୋକାନରେ ଥିବା ସବୁ କାଚ ଫୁଟୁଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦୁଇଟି ଦମକଳ ବାହିନୀ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଥିରେ କେହି ମୃତାହତ କିମ୍ବା ଆହତ ହୋଇନଥିବା ସୂଚନା ମିଳିଛି। ତେବେ ଅଳିଆ ଗଦାରେ ଭୀଷଣ ନିଆଁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ କିପରି ଅଳିଆ ଗଦାରେ ନିଆଁ ଲାଗିଲା ସେ ବିଷୟରେ କାରଣ ଜଣାପଡ଼ିନାହିଁ।